ଜୀବନ ର ଚଲା ବାଟରେ ଲୋକ ତ ମିଳିବେ ହଜାରେ କିଏ ଦେଇ ଯିବ ହସର ଫଗୁଣ କିଏ ଦେଇ ଯିବ ଲୁହର ଶ୍ରାବଣ କିଏ ପୁଣି ରହିଯିବ ଏଇ ହୃଦୟରେ ଜୀବନ ର ଚଲା ବାଟରେ ଲୋକ ତ ମିଳିବେ ହଜାରେ। ମୁଁ ପଙ୍କଜ ଜାଲ ସିଙ୍ଗର ଏବଂ ମ୍ୟୁଜିକ୍ ଡାଇରେକ୍ଟର ଆପଣମାନଙ୍କର। ଆଉ ଆଜି ଦୁଇଟା ମ୍ୟାଚ୍ ଆମେ ଅଲରେଡ଼ି ଜିତି ସାରିଲୁଣି। ବଲାଙ୍ଗୀର ୱାରିଅର ମାନେ ବଲାଙ୍ଗୀର ରକ୍ଷାର୍ସ ତରଫରୁ ମୁଁ ଆସି, ଆଉ ଯେହେତୁ ମାନେ ଆର୍ଟିଷ୍ଟମାନଙ୍କର ଗ୍ୟାଦରିଂ ଆଉ ଆମର ମାନଙ୍କର ଗୋଟେ ଆମ୍ୟୁଜମେଣ୍ଟ ଚାଲିଛି, ମାନେ ଲାଗୁଛି ଯେମିତି ଭୋଜି ହେଉଛି, ଆମେ ସମସ୍ତେ ଗୋଟେ ଜାଗାରେ ଅଛୁ। ଆଉ ତା ସାଙ୍ଗରେ ଗୋଟେ ନୂଆ ଟ୍ୟାଲେଣ୍ଟ ଯାହାର ଯାହାର ଅଛି, ଯିଏ ମାନେ କ୍ରିକେଟ ଖେଳି ଜାଣନ୍ତି, ତାଙ୍କର ଗୋଟେ ପ୍ରଦର୍ଶନ ବି ହେଉଛି। ଯାହା ହେଉ ଗୋଟେ ଅଲଗା ମାନେ ଜାଗାକୁ ଆମେ ଆସିଛୁ, ମାନେ ଅଲଗା ଗୋଟେ ଆମେ ସବୁବେଳେ ଗୀତ ନାଚ କରୁଥାଉ, କିନ୍ତୁ ଆଜି ଆମେ ଗୋଟେ ଖେଳ ଯେଉଁଟାକି ମଣିଷ ଜୀବନରେ ବହୁତ ଦରକାର ହୁଏ ତାରି ଉପରେ ଅଛୁ। ଆଉ ଭଲ ଲାଗୁଛି ସବୁ କଥା ଯେ ଆଜି ଯେଉଁ ଓବାମା ଆମର ଅର୍ଗାନାଇଜର ଅଛି, ଏବଂ ଅଲସୋ ସବୁ ଯେତେ ପ୍ଲେୟାର ହୁଅନ୍ତୁ, ମୋର ଭାଇମାନେ ଅଛନ୍ତି, ଯେଉଁମାନେ ଅଛନ୍ତି ସିନିୟର୍ସ ହଉ ଜୁନିୟର ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଗୋଟେ ମିଶିବାର ଗୋଟେ ବଢ଼ିଆ ମୌକା ଆଜି ଭଲ ଲାଗୁଛି। ବଲାଙ୍ଗୀରରୁ ଆସିଛୁ ଆମେ ସମସ୍ତେ, ଆଉ ଏମିତି ସବୁବେଳେ ଆମମାନଙ୍କୁ ମାନେ ଆଶୀର୍ବାଦ କରିଥାନ୍ତୁ। ଭଲ ଏମିତି ଗୋଟେ ଗୋଟେ ବଢ଼ିଆ ବଢ଼ିଆ ମାନେ ଇଭେଣ୍ଟ କରିକିରି ଆମମାନଙ୍କ ଭିତରେ ଗୋଟେ ଗୋଟେ ୟୁନିଟି ଡେଭଲପ୍ ହେଉଛି, ସେଥିପାଇଁ ଥ୍ୟାଙ୍କ ୟୁ ଚେୟାରମ୍ୟାନ। ଆଜ୍ଞା।